ପରିବା କାଟୁଛ କଣ ହବ ଆଜି? ଡାଲମା ହବ। ଆଉ କଣ ହବ? ଭୋଗ ହବ। ଆଉ କଣ ହବ? ଭୋଗ ପାଇଁ ଆଉ କଣ କଣ ହବ? ପିଠା ହବ। ପିଠା ହବ। ଆଉ କୋଉ କୋଉ ପିଠା ହବ? ଚକୁଳି ପିଠା, ବରା, ଚିତଉ ପିଠା, ଆଉ ଯାଉ, ଡାଲମା, ଶାଗ ଭଜା। ହଉ ତାହେଲେ ତମେ କଣ କରୁଛ? ଡାଲମା ପାଇଁ ବୁଟ ଡାଲି ପକଉଛି। ଆଉ ଚୁଲିରେ କରୁଛ? ଆଉ ବଢିଆ ଟେଷ୍ଟ ହବ ଆଜି। କଣ ଖାଉଛ? ଯାଉ ଖାଉଛୁ। ଆଉ କଣ ଖାଉଛ? ଡାଲମା। ଆଜି ତମର କଣ ହେଇଛି କି? ଆଜି ଆମର ମାଣବସା। ଓହୋ। ତମେ କିଏ? ମଣିଷ। ମଣିଷ। ତମେ କଣ ଖାଉଛ? ଭୋଗ। ହଉ ଆମର ଆଜି ହେଇଛି ଚକୁଳି ପିଠା, ଆଉ ଏଇଟା ମଣ୍ଡା ପିଠା, ଏଇଟା ବିରି ବରା, ତାପରେ ଏଇଟା ଚିତଉ ପିଠା, ଡାଲମା, ଶାଗ, ଆଉ ଏଇଟା ଯାଉ କହନ୍ତି ଆମର ନଡ଼ିଆ ବଟା ହେଇକି ହେଇଛି, ଏଇଟା ସଚକୁଳି। ଆମେ ଚାଲିଲୁ ଏବେ ଭୋଗ ଖାଇବା ପାଇଁ। ରଖୁଛୁ, ବାଏ ବାଏ। ଏବେ ଖାଇବା ପାଇଁ ବାହାରିଲୁ। ଆମର ଦେଖ ଆମ ଗ୍ରୁପ ଆମେ ଖାଉଛୁ। ଆମର ଭୋଗ ଖାଇବା ପାଇଁ ବାହାରିଲୁ। ବାଏ।